ଥମସ ସନ୍ଦେହରେ ମାଓବାଦୀମାନେ ପୁଣି ଜଣଙ୍କୁ ହତ୍ୟା କରିଛନ୍ତି। ମୃତକଙ୍କ ନାଁ ଦେବା ମାଡ଼କାମୀ। ତାଙ୍କ ଘର ମାଲକାନଗିରି ଜିଲ୍ଲାର କାଳିମେଳା ଥାନା ଅନ୍ତର୍ଗତ ତମଗୁଡ଼ା ଗାଁରେ ମାଓବାଦୀମାନେ ତାଙ୍କୁ ଘରୁ ଡାକି ନେଇ ଗଳା କାଟି ହତ୍ୟା କରିଛନ୍ତି। ଆଜି ଆତ୍ମଘୋଷିତ ଧର୍ମଗୁରୁ ସାରଥୀ ବାବା ଓରଫ ସନ୍ତୋଷ କୁମାର ରାଉଳଙ୍କୁ ସର୍ବୋଚ୍ଚ ନ୍ୟାୟାଳୟ ଡାକ୍ତରୀ ଛାତ୍ରୀ ମାମଲାରେ ଜାମିନ ପ୍ରଦାନ କରିଛନ୍ତି। ଜଷ୍ଟିସ୍ ନବନୀତ ସିହ୍ନା ଓ ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କୁ ନେଇ ଗଠିତ ଖଣ୍ଡପୀଠ ଶ୍ରୀ ରାଉଳଙ୍କୁ ସତ୍ତ୍ୱମୂଳକ ଜାମିନ ପ୍ରଦାନ କରିଛନ୍ତି। ଜାମ୍ମୁ କାଶ୍ମୀର ପୁଞ୍ଚ ଜିଲ୍ଲାର କ୍ରିଷ୍ଣାଘାଟି ଗାଁରେ ଆଜି ପୁଣି ପାକିସ୍ତାନ ପକ୍ଷରୁ ଅସ୍ତ୍ରବିରୋଧୀ ଉଲ୍ଲଂଘନ କରାଯାଇଛି। ପାକିସ୍ତାନ ସୈନ୍ୟଙ୍କ ଗୁଳି ମାଡ଼ରେ ଭାରତର ଦୁଇଜଣ ସୈନ୍ୟ ଶହୀଦ ହୋଇଛନ୍ତି। ଆଜି ସକାଳେ ପାକିସ୍ତାନ ପକ୍ଷରୁ ଲାଇଫ୍ ଅଫ୍ କଣ୍ଟ୍ରୋଲର ପୁଞ୍ଚ ଜିଲ୍ଲାର କୃଷ୍ଣାଘାଟ ସେକ୍ଟରରେ ରକେଟ୍ ମାଡ଼ କରାଯାଇଥିଲା। ଏହି ରକେଟ୍ ମାଡ଼ରେ ଦୁଇଜଣ ଭାରତୀୟ ସୈନ୍ୟ ଗୁରୁତର ଭାବେ ଆହତ ହୋଇଥିଲେ। ପରେ ମୌନଙ୍କ ଚିକିତ୍ସିତ ଅବସ୍ଥାରେ ମୃତ୍ୟୁ ଘଟିଛି। ସୂଚନାଯୋଗ୍ୟ ଯେ ଗତ ଏପ୍ରିଲ 19 ତାରିଖରେ ମଧ୍ୟ ପାକିସ୍ତାନ ପକ୍ଷରୁ ଯୁଦ୍ଧ ବିରତି ଘୋଷଣା କରାଯାଇଥିଲା। କେଜରିୱାଲ ଛାଡ଼ିପାରନ୍ତି ଆମ୍ ଆଦମୀ ପାର୍ଟିର ସଂଯୋଜକ ପଦବୀ। ଏହାସହ ଆପ୍ ନେତା କୁମାର ବିଶ୍ୱାସଙ୍କୁ ଏହି ପଦରେ ବସାଇବାକୁ ବହୁ ନେତା ଏବେ ଦାବି କରିଛନ୍ତି। କେଜରିୱାଲ ସରକାରଙ୍କ ମନ୍ତ୍ରୀ କପିଲ ମିଶ୍ରା ଆଜି ଏଭଳି ସ୍ପଷ୍ଟ ସଙ୍କେତ ଦେଇଛନ୍ତି। ଆଗାମୀ ଦିନରେ କେଜରିୱାଲଙ୍କ ସ୍ଥାନରେ ଅନ୍ୟ କେହି ଆପ୍ ସଂଯୋଜକ ହୋଇପାରନ୍ତି ବୋଲି ସେ କହିଛନ୍ତି। ଦିଲ୍ଲୀ ଏମ୍ସିଡି ନିର୍ବାଚନରେ ଦଳର ପରାଜୟ ପରେ ଆମ୍ ଆଦମୀ ପାର୍ଟିର ଭବିଷ୍ୟତକୁ ନେଇ ଏବେ ଆଶଙ୍କା ସୃଷ୍ଟି ହୋଇଛି। ପୂର୍ବରୁ କୋଇଲା ଖଣି ପାଇଁ ଅନେକ ଥର ଆଇନ ଶୃଙ୍ଖଳା ପରିସ୍ଥିତିର ସାମ୍ନା କରିଥିବା ଅନୁଗୁଳ ଜିଲ୍ଲା ପ୍ରଶାସନ ଏଥର ପାଦେ ଆଗକୁ ବଢ଼ିଛି। ଖଣି ପାଇଁ ବିରୋଧୀଙ୍କ ଗଣ୍ଡଗୋଳ ଆଶଙ୍କାକୁ ଏଡ଼ାଇବା ପାଇଁ ପ୍ରଶାସନ ଲଗାଇଛି 107 ଦଫା। ଜିଲ୍ଲାର 70ରୁ ଉର୍ଦ୍ଧ୍ୱ ଲୋକଙ୍କ ଗାଁରେ ଏହି ମାମଲା ରହିଛି, ଯାହାକୁ ଦୃଢ଼ ବିରୋଧ କରିବା ସହ ଉପଜିଲ୍ଲାପାଳ ଅଫିସ୍ ସମ୍ମୁଖରେ ଧାରଣା ଦେଇଛନ୍ତି ଗ୍ରାମବାସୀ। ଅନୁଗୁଳ ଜିଲ୍ଲାରେ ଗତ 5-6 ଦିନ ହେବ ଭୟଙ୍କର ଭାବେ ଜଙ୍ଗଲରେ ନିଆଁ ଲାଗିଥିବା ଦେଖିବାକୁ ମିଳିଛି। ଏହି ନିଆଁରେ ଜଙ୍ଗଲରେ ଥିବା ବହୁ ଔଷଧୀୟ ବୃକ୍ଷ ଜଳିଯାଉଥିବା, ବନ୍ୟଜନ୍ତୁ ନିଆଁ ଭୟରେ ଗାଁ ମଧ୍ୟକୁ ପଶିଆସୁଥିବା ଦେଖିବାକୁ ମିଳୁଛି। ତେବେ ଏହି ନିଆଁକୁ ତୁରନ୍ତ ଲିଭାଇବାକୁ ଆବଶ୍ୟକ ପଦକ୍ଷେପ ନେବାକୁ ଦାବି କରିଛନ୍ତି ଗ୍ରାମବାସୀ। ମହାରାଷ୍ଟ୍ରର ପୁନେରେ ଡଙ୍ଗାରେ ସେଲ୍ଫି ନେବାବେଳେ 10 ଜଣ ଡାକ୍ତର ପାଣିରେ ବୁଡ଼ି ଯାଇଛନ୍ତି। ପୁନେ ଜିଲ୍ଲାର ଉଜନୀ ଡ୍ୟାମ୍ରେ ପିକ୍ନିକ୍ କରିବାକୁ ଏହି ଡାକ୍ତରମାନେ ଯାଇଥିଲେ। ଡଙ୍ଗା ଉପରେ ଡାକ୍ତରମାନେ ସେଲ୍ଫି ନେବାବେଳେ ଡଙ୍ଗାଟି ହଲିଯାଇଥିଲା, ଯାହାଫଳରେ ଭାରସାମ୍ୟ ହରାଇ 10 ଜଣ ଡାକ୍ତର ବୁଡ଼ି ଯାଇଥିଲେ। ଏମାନଙ୍କ ମଧ୍ୟରୁ 4 ଜଣ ପ୍ରାଣ ହରାଇଥିବା ବେଳେ 6 ଜଣ ପହଁରି କୂଳକୁ ଆସିବାକୁ ସକ୍ଷମ ହୋଇଥିଲେ। ଅନ୍ୟ ଜଣେ ନିଖୋଜ ଡାକ୍ତରଙ୍କ ତଲାସୀ ଅଭିଯାନ ଜାରି ରହିଛି। ଭଦ୍ରକ ଜିଲ୍ଲା ବ୍ଲକର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀ ଓ ସହାୟିକାମାନେ ସମୂହ ଛୁଟି ନେବା ସହ CDPO କାର୍ଯ୍ୟାଳୟ ସମ୍ମୁଖରେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି। ରାଜ୍ୟ ସରକାର ବିରୋଧୀ ନାରାବାଜି କରିବା ସହ ପ୍ରଶାସନ ବିରୋଧରେ ସ୍ୱର ଉଠାଇଛନ୍ତି। ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡିଜ୍ ୱାର୍କର୍ସ ଆସୋସିଏସନ୍ ପକ୍ଷରୁ 8 ଦଫା ଦାବିଗୁଡ଼ିକ ସମ୍ପର୍କରେ ରାଜ୍ୟ ସରକାରଙ୍କୁ ଅବଗତ କରାଇବା ପରେ ମଧ୍ୟ ସେଗୁଡ଼ିକର ସମାଧାନ ଦିଗରେ କୌଣସି ପଦକ୍ଷେପ ଗ୍ରହଣ କରୁନଥିବାରୁ ସେମାନଙ୍କ ମଧ୍ୟରେ ଘୋର ଅସନ୍ତୋଷ ପ୍ରକାଶ ପାଇଛି। ରାଜ୍ୟସ୍ତରୀୟ ଶ୍ରମିକ ସମାରୋହ ଉତ୍ସବରେ ଯୋଗଦେଇ ନିର୍ମାଣ ଶ୍ରମିକ ପାଇଁ ଆଶ୍ରୟସ୍ଥଳୀ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟର 21 ସ୍ଥାନରେ ଆଶ୍ରୟସ୍ଥଳୀର ନିର୍ମାଣ ପାଇଁ ଭିଡ଼ିଓ କନ୍ଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରିଛନ୍ତି। ସେସବୁ ସହରଗୁଡ଼ିକ ହେଲା ଭୁବନେଶ୍ୱର, କଟକ, ସମ୍ବଲପୁର, ବ୍ରହ୍ମପୁର, ପାରାଦୀପ, ଅନୁଗୁଳ, ଢେଙ୍କାନାଳ, ଅନୁଗୁଳ ଓ ଝାରସୁଗୁଡ଼ା। ମେ 1 ତାରିଖ ଶ୍ରମିକ ଦିବସ ଅବସରରେ ଓଡ଼ିଶା ଇନ୍ଫ୍ରାଷ୍ଟ୍ରକ୍ଚର କନ୍ଷ୍ଟ୍ରକ୍ସନ୍ ୱାର୍କର୍ସ OICWର ଦ୍ୱିତୀୟ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ସାରା ଓଡ଼ିଶା ନିର୍ମାଣ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଶ୍ରମିକ ସଂଗଠନ, ନିର୍ମାଣକାରୀ ସଂସ୍ଥାର ମାଲିକ ପ୍ରମୁଖ ଯୋଗ ଦେଇଥିଲେ। ଶ୍ରମିକମାନଙ୍କ ସ୍ୱାର୍ଥ ରକ୍ଷା ଓ ସମସ୍ତ ମୌଳିକ ସୁବିଧା ପୂରଣ କରିବା ପାଇଁ ସମସ୍ତ ସଂଗ୍ରାମ ଜାରି ରଖିବ ବୋଲି ସଂଘ ପକ୍ଷରୁ ଆହ୍ୱାନ ଦିଆଯାଇଛି।